ଆପଣ ସମସ୍ତଙ୍କୁ ସ୍ୱାଗତ ଏ ଚ୍ୟାନେଲକୁ। ଜଗନ୍ନାଥଙ୍କର ଚରଣରେ ପ୍रणିପାତ କରି ଆମର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆପଣମାନେ ଜାଣନ୍ତି OPSC ଏକ୍ଜାମରେ ଆମର ଗୋଟେ ଇଚ୍ଛାଧୀନ ପତ୍ର ରୁହେ। ସେହି ଇଚ୍ଛାଧୀନ ପତ୍ର ମଧ୍ୟରୁ ଓଡ଼ିଆ ମନୋନୟନ ପତ୍ର ହେଉଛି ଗୋଟେ ଅନ୍ୟତମ। ତେବେ ସମସ୍ତଙ୍କର ଭାବନା ଯେତେବେଳେ ଆମେ ଜାଣୁଛେ କି ଆମେ OPSC ଏକ୍ଜାମିନେସନ୍ ଦେଉଛେ, ଓଡ଼ିଶାର ଲୋକ ହୋଇକରି ମଧ୍ୟ ଆମେ ଓଡ଼ିଆ ଅପସନାଲ୍ଟା ଏତେ ପରିମାଣର ଚୁଜ୍ ହେଉନାହିଁ। ମନରେ କେଉଁଠି ନା କେଉଁଠି ବିଭିନ୍ନ ପ୍ରକାର ସନ୍ଦେହ ବା ଆୱାରନେସ୍ର ଅଭାବ ଯୋଗୁଁ ଏସବୁ ଜିନିଷ ହୋଇପାରୁନାହିଁ। ତେଣୁ ମୁଁ ଚେଷ୍ଟା କରିବି ଯେ ଆପଣମାନଙ୍କ ପାଖରେ କିଛି ଗୁଡ଼ାଏ ତଥ୍ୟ ଉପସ୍ଥାପନ କରିବା ପାଇଁ ତଥା ସମ୍ୟକ ଧାରଣା ନେଇ ଯେତେବେଳେ ଆମେ ଆଗକୁ ବଢ଼ିବା, ଯେମିତି ଆମେ ଓଡ଼ିଆ ମନୋନୟନ ପତ୍ର ନେଇ ଅଧିକ ମାର୍କ ବା ସିଲେକ୍ସନ୍ରେ ଆମର ଅଂଶୀଦାର ବଢ଼ାଇ ପାରିବା। ପ୍ରଥମ କଥା ହେଲା, ଆମେ ଦେଖିବା ମନୋନୟନ ଯେଉଁ ଇଚ୍ଛାଧୀନ ପତ୍ର ଅଛି ସେ ଭିତରେ ଦୁଇଟି ପତ୍ର ରହୁଛି ବା ପେପର ରହୁଛି, ପ୍ରଥମ ପତ୍ର ଆଉ ଦ୍ୱିତୀୟ ପତ୍ର। ପ୍ରଥମ ପତ୍ରରେ ଆପଣ ଦେଖିପାରିବେ ଯେଉଁଠି ପେପର 1 ରହିଛି ସେଠି ଆପଣଙ୍କର ଦେଖନ୍ତୁ, ଏଠି ଆଉ ଗୋଟେ ସମସ୍ୟା ମଧ୍ୟ ଉପଯୋଗୀ ଅଛି ଯେ ଆମର ଏତେ ପର୍ଯ୍ୟନ୍ତ OPSC ଓଡ଼ିଆକୁ ବିଚାରକୁ ନେବା ଭିତରେ ମଧ୍ୟ ଏଗୁଡ଼ାକ ରହିଆସିଛି କି ଓଡ଼ିଆ ଫଣ୍ଟରେ ଏବେ ବି ଏସବୁ ବ୍ୟବସ୍ଥା ଗୁଡ଼ିକ ଆସୁଛି। ମୁଁ ଚାହିଁବି ଆଗାମୀ ଦିନ ଗୁଡ଼ିକରେ OPSC ସବୁ ଜିନିଷ ଉପରେ ଧ୍ୟାନ ଦେଇ ଏହାକୁ ଦୂରେଇ ନେଇଯିବ। ତେବେ ଦୁଇଟି ସେକ୍ସନ୍ ପ୍ରତ୍ୟେକ ପତ୍ରରେ ରହୁଛି, ଗୋଟେ ପେପର 1, ଗୋଟେ ସେକ୍ସନ୍ A, ଗୋଟେ ସେକ୍ସନ୍ B। ତେବେ ସେକ୍ସନ୍ Aରେ ଆମର ଅଛି ହିଷ୍ଟ୍ରି ଅଫ୍ ଓଡ଼ିଆ ଲାଙ୍ଗୁଏଜ୍, ସେକ୍ସନ୍ Bରେ ଅଛି ଆମର ଓଡ଼ିଆ ଲିଟରେଚର୍ ବିଷୟରେ ଇତିହାସ। ତେବେ ଏସବୁକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଏ ବିଷୟରେ ଆମେ ଆଲୋଚନା କରିବା ଆଜିର ଦ୍ୱିତୀୟ ପତ୍ର ବିଷୟରେ କିଛି। ଦ୍ୱିତୀୟ ପତ୍ର, ପ୍ରଥମ ପତ୍ରରେ ଆମର ରହୁଛି ଭାଷା ସାହିତ୍ୟ ବିଷୟରେ ଇତିହାସ ଏବଂ ତା'ର ସଂରଚନା କେଉଁଭଳି ଭାବରେ ଅଛି ସେଗୁଡ଼ିକ ଆଲୋଚନା ହୋଇଅଛି। ଦ୍ୱିତୀୟ ପତ୍ର ହେଉଛି ଆପଣଙ୍କର ସ୍ପେଶାଲାଇଜ୍ଡ ପେପର, ଯାହା ଆପଣ ପ୍ରଥମ ପତ୍ରରେ ପାଇଛନ୍ତି ତାକୁ ଡିରାଇଭ୍ କରି କେମିତି ଆମେ ଆମର ଜ୍ଞାନକୁ ପରିବର୍ତ୍ତିତ କରିବା ତାରି ଉପରେ ଆଲୋଚନା ହୋଇଛି। ତେବେ ଦ୍ୱିତୀୟ ପତ୍ରଟି ହେଉଛି ସାହିତ୍ୟର ବିଭିନ୍ନ ବିଭାଗରେ ଥିବା ସବିଶେଷ ଅନୁଧ୍ୟାନ କରିବାକୁ ଏବଂ ନିଜସ୍ୱ ମତାମତକୁ ପରୀକ୍ଷଣ ଏବଂ ପରିବେଷଣ କରିବାର ସ୍ୱତନ୍ତ୍ରତା ପ୍ରଦାନ କରୁଅଛି। ତେବେ ଚାଲନ୍ତୁ ଆମେ ସିଲାବସ୍କୁ ଯିବା। ମୁଖ୍ୟତଃ ଦ୍ୱିତୀୟ ପତ୍ର ବିଷୟରେ ସମ୍ୟକ ଧାରଣା ଆଣିବା ପାଇଁ ଆପଣ ଏଠି ଦେଖନ୍ତୁ ପେପର 2 ଯାହା ଅଛି ଆନ୍ସର୍ ମଷ୍ଟ ବି ରିଟେନ୍ ଇନ୍ ଓଡ଼ିଆ। ଆପଣ ଜାଣନ୍ତି ଯେହେତୁ ଏଇଟା ଓଡ଼ିଆ ପତ୍ର, ତେଣୁ ଆମେ ଓଡ଼ିଆରେ ହିଁ ଏହାକୁ ଲେଖିବା। ତେବେ ଏଇଠି ଆପଣ ଦେଖନ୍ତୁ ଲେଖା ହେଇଛି କ୍ରିଟିକାଲ୍ ଷ୍ଟଡି ଅଫ୍ ଟେକ୍ସଟ, ଯାହା ମୁଁ ଆପଣଙ୍କୁ କହିଥିଲି ପ୍ରଥମ ପତ୍ରରେ ଆପଣ ଯାହା ପଢ଼ିଛନ୍ତି ତାକୁ ଏଠି ଆପଣ ଡିରାଇଭ୍ କରିବେ। ଯେମିତିକି ଆପଣ କ୍ରିଟିକାଲ୍ ଷ୍ଟଡି ଅଫ୍ ଟେକ୍ସଟ, ଯାହାକି ଆପଣଙ୍କୁ ଅତ୍ୟନ୍ତ ଭାବରେ ଗୁରୁତର ଭାବରେ ଆପଣ ଯାହା ପଢ଼ିଛନ୍ତି ତାହାକୁ ଆପଣ କେଉଁ ସ୍ତରରେ ପଢ଼ିଛନ୍ତି। ଯେମିତି ଆପଣ ଏଠି ଟିକେ ଆଗରୁ କହିଥିଲେ ଆପଣଙ୍କର ସ୍ୱାଧୀନତା ଏବଂ ସ୍ୱତନ୍ତ୍ରତା ଦିଆଯାଉଛି ଆପଣଙ୍କର ଅନୁଧ୍ୟାନ ବିଷୟରେ ବା ଆପଣଙ୍କର ପରୀକ୍ଷଣ ଉପରେ। ତ ସେଥିପାଇଁ ଏଠି ବି ଆଉ ଗୋଟେ କହୁଛି ଦ ପେପର ୱିଲ୍ ରିକ୍ୱାର ଫାଷ୍ଟ ହ୍ୟାଣ୍ଡ ରିଡ଼ିଂ। ପ୍ରଥମ ଆପଣ ପଢ଼ିଲା ପରେ ଆପଣଙ୍କ ମନ ଭିତରକୁ କ'ଣ ଆସୁଛି ଏବଂ ସେଇ ଟେକ୍ସଟକୁ କ୍ରିଟିକାଲ୍ ଆବିଲିଟି ଓଡ଼ିଆ କ୍ରିଟିକାଲ୍ ଆବିଲିଟି ଆପଣଙ୍କର ଯେଉଁ ବୁଝିବାର ଯେଉଁ ପରିସୀମା ତାହା କେଉଁ ସ୍ତରକୁ ଯାଇଛି ତାହା ଏଠି ଆଲୋଚନା କରାଯାଉଛି। ତେଣୁ ଆପଣଙ୍କୁ ଏଠି ବୁଝି ରଖିବାକୁ ପଡ଼ିବ ଯେ ଆପଣଙ୍କର ଦ୍ୱିତୀୟ ପତ୍ରଟି ଯାହା ରହିଛି ସେଥିରେ ଆପଣଙ୍କୁ ଆପଣଙ୍କର ବିଶେଷ ଭାବରେ ଯେଉଁ ଅନୁଧ୍ୟାନ ବା ରିସର୍ଚ୍ଚ ରହିଛି ତାହା ଏଠି ଆପଣ ପରିବେଷଣ କରିବେ। ତେବେ ଏଠି ଆମର ଦୁଇଟା ସେକ୍ସନ୍ ରହୁଛି, ଗୋଟେ ସେକ୍ସନ୍ A, ଗୋଟେ ସେକ୍ସନ୍ B। ଗୋଟେ ସେକ୍ସନ୍ Aରେ ହେଉଛି ଆପଣଙ୍କର ପୋଏଟ୍ରି ବା କବିତାର ବିଶେଷ ଭାଗ। ଦ୍ୱିତୀୟଟିରେ ଆପଣଙ୍କର ବା ଏଠି ଆପଣଙ୍କର ପଦ୍ୟ, ଏଠି ଆପଣଙ୍କର ଗଦ୍ୟ। ତେବେ ପଦ୍ୟ ସାହିତ୍ୟ ମଧ୍ୟରେ ଏଠି ଆପଣ ଦେଖିପାରିବେ ଶାରଳା ଦାସ ଆମର ଆରମ୍ଭ ହେଉଛି, ଏଠି ହେଲା ଆନ୍ସିଏଣ୍ଟ ବା ପୁରାତନ, ଏଠି ମଧ୍ୟବର୍ତ୍ତୀକାଳୀନ ଏବଂ ଆଧୁନିକ। ଶାରଳା ଦାସଙ୍କର ଯେଉଁ ଗଦା ପର୍ବଟି ରହିଛି ମହାଭାରତରୁ ହିଁ ଆମର ଏହି ପର୍ବଟି ଆନୀତ କରାଯାଏ। ଏଠାରେ ଆପଣଙ୍କର ଗଦା ପର୍ବର ବିଷୟରେ ହିଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଦେଖି ରଖିବାକୁ ପଡ଼ିବ ଯେ ଗଦା ପର୍ବରେ କ'ଣ ଆମର ରହିଛି। ତେଣୁ ଆମେ ମୋଟାମୋଟି ଭାବରେ ଜାଣିଲେ କି ଆମର ଗୋଟିଏ ରହିବ ପଦ୍ୟ, ଗୋଟିଏ ରହିବ ଗଦ୍ୟ। ତେବେ ଯେଉଁ ପଦ୍ୟ ସେକ୍ସନ୍ଟି ଅଛି ତାହା ଆମର ପୁରାତନ କାଳରୁ ଆରମ୍ଭ ହୋଇ ଆଧୁନିକ ପର୍ଯ୍ୟନ୍ତ ଯିବ।
तेबे जदिओ पेपर 1 रे आमर विस्तृत भाव में आप पढ़ी किंतु ये आपंकर स्पेसिफिकाली स्टडीटा करा जोठी आपण पठन करेंगे एवं अध्ययन कलापर आपण भावना आपण केमी आरोपित करुँच प्रश्न अनुसार ताहा ये आपंकर परखा। तेबे द्वितीयटी रोचे आपंकर जगन्नाथ दासकर भागवत जहाँ आम समस्ते जाचे ओडिया जातिर प्राणपिंड जदु अवधित संवाद विषय में आप पठन करेंगे। तेबे मध्यवर्तीकालीन विषय जिते आसवे जिते आप निजे जानी मध्यवर्ती समय को आसला बेलू आपणकर जीव जो रीति साहित्य बा जो साहित्य गद्य संभार अच्छे जो आपंकर भाषा ज्ञान को प्राथमिकता दि जाता तार विषय आपंकर दुईटी विषय रोचे गोटे हूँ रसकल्लोल आ गोटे हूँ लावण्यवती। तेबे यू जिनस पर आम आधुनिक जुग को आसवा जिते वास्तववादी चिंताधारा रेनेसांस समय पर आम आधुनिक जुग आरंभ होती आमर कवितार रूप रंग तार अंग सौष्ठव यू जिन के भाव में परिवर्तन होती आमको परीक्षार अच्छी ताहा के भाव में देखा आम देखा जेपरिक चिलिका मध्य दे राधानाथ राय जो संरचना कर आम कौन कौन खोजिकी पाचे मुख्यतः आमर उद्देश्य रहा आम खोजिकी कौन पाचे जो पठन कलापर आम भितर जो चिंता चेतना भितर जो परिवर्तनटा घटुचे दृष्टिभंगी ताहाकू ही परखा बोली आपण को प्रथम कही दि जाए। तेबे मायाधर मानसिंह जी आमर रोमांटिक कवि जड़े तांकर जो लेखाटी रही महानदीर ज्योत्स्ना विहार से गोटे पत्र ता सहित आपंकर आसो बाजीराउत आपंकर सच्चिदानंद राउतरायर लेखा एवं रमाकांत रथकर सप्तम ऋतु ये चारोटी आपंकर जितेबाला देखिए यह भिन्न भिन्न स्वादर लेखा राधानाथ रायकर जो लेखा आपंकर चिलिका को आधारित करी से जो भाव में परिव्याप्त कराइछंती तापर आपंकर मायाधर मानसिंह सेठी भी आप देखिए महानदी रे से विहार करला बेले तांकर जो रोमांटिसिज्म गुड़ाक से केमती प्रतिच्छबित बा प्रतिफलित कर लेखार से भाव में सच्चिदानंद राउतरायर बाजीराउत आपंकर जाति प्रेम जाति प्राणर जो बलिदान देती छोट पिलाटी तार विषय सच्चिदानंद राउतराय आमर लिखिं से भितर आप कौन खोजिक पाँच देखा रहा। तेज रमाकांत रथकर से सप्तम ऋतु 6टी ऋतु पर जो पूरा आपड़ कहींपर जो अनावृत ऋतुटी रही ये से ओपन करके रखिंट आपण पाखे खोली देइछंती बा परिवेशन कर आपंकर गद्य को जदि आसवे से आपंकर रोटे नाटक उपन्यास क्षुद्र कहानी एवं आपणकर प्रबंध यह केवल ये सीमित ना यह आपंकर विभिन्न प्रकार जो क्रिटिकल स्टडी अच्छी तादे परखा। तेबे आमर नाटक दुईटी नाटक रही गोटे हूँ आपंकर मनोरंजन दासकर आ गोटे हूँ विजय मिश्रकर गोटे क्लांत प्रजापति आ गोटे हूँ तट निरंजना या आम जितेबले पढ़ा जावा आलोचना करवा से आपको डिटेल भाव में दिज्व कि आप मन रखु यह एक भिन्न धरणर नाटक जो परीक्षा करा जायछि विभिन्न प्रकार उपादान को लेकिन नाटक माध्यम जहाँ एवं आम मान भर बंची रही नाटकीय बिना जीवनटा असंभव तेणु जो नाटक आम जीवन में केभली भाव में प्रतिफलित होनी आम चिंता चेतना बा जो आम दृष्टिभंगी अच्छी ताकि भाव में परिवर्तन हो पार से दि जाइए चित्रकल्प गुड़ाक जहाँ साहित्य माध्यम समाज को अभिप्रेत करुच्ची आमर देखा अच्छे से भाव में आमर विजय मिश्र आम देखा तट निरंजना जो धर्म को लेकिन गोटे परीक्षण करा धर्म जो गोष्ठी एवं व्यक्ति भितर गोटे संघर्ष तार ये आलोचना कर से भाव में उपन्यास मध्य दुईटी आपण मैंने समस्ते जानते आमर छोट बेलर से 6 माण 8 गुंठ गोटे भूमि उपर आधारित सेतेबेले जितेबेले आम स्ट्रगल करुले आमर जो संघर्ष चली आपणकर उपनिवेशवाद विरुद्ध में सेतेबेले तांकर ये जो उपन्यास रे वास्तववाद रूप में जो प्रतिफलन होती सेतेबेलर समाज एबे भी कहीपर जे सेतेबेलर समाज एबे भी समाज से भाव में चली किसी अंश ताहा जो भाव में रूपायन कर आम देखा पाइबा 6 माण 8 गुंठ से भाई दानापाणी गोटे चाकरीजीवीर संघर्ष के भाव में होगा दरकार बा आमर
ବ୍ୟକ୍ତିଗତ ଜୀବନ ଆଉ ବୃତ୍ତିଗତ ଜୀବନ ମଧ୍ୟରେ ଯେଉଁ ସଂଘର୍ଷ ତାହା କେଉଁଭଳି ରୂପ ନେବା ଦରକାର ଆଉ ପରୀକ୍ଷା ନିରୀକ୍ଷା ଯେଉଁ କରାଯାଇଛି ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ତାହା ଏଠି ଆମର ଦେଖିବାର ଅଛି। ସେପରି କ୍ଷୁଦ୍ର କାହାଣୀ ମଧ୍ୟରେ ଆପଣଙ୍କର 2 ଜଣ ରହିଲେ ମନୋଜ ଦାସ ଏବଂ ସୁରେନ୍ଦ୍ର ମହାନ୍ତି। ସେମାନେ ଯେଉଁ ଗାଳ୍ପିକ ତାଙ୍କ ଗଳ୍ପରେ ପୁରା ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିପାରିବେ ବାସ୍ତବବାଦ ଦୃଷ୍ଟିଭଙ୍ଗୀ ଗୋଟିଏ ଗୋଟିଏ ଉପାଦାନକୁ ନେଇ ମନୋଜ ଦାସଙ୍କର କାହାଣୀ ଗୁଡ଼ିକ ଚଳନ କରିଛି। ସୁରେନ୍ଦ୍ର ମହାନ୍ତି ସବୁବେଳେ ସେ ବିରୋଧ କରନ୍ତି କୌଣସି ଏକ ବିଶିଷ୍ଟ ଉପାଦାନ ମଧ୍ୟରେ ନିଜକୁ ସୀମିତ କରିବା ପାଇଁ, କାହିଁକିନା ସେ ଜାଣିଛନ୍ତି ଭଲ ଭାବରେ ସାହିତ୍ୟ ହେଉଛି ଏପରି ଏକ ବିଷୟବସ୍ତୁ ଯାହା କେବେ ହେଲେ କୌଣସି ପ୍ରକାର ନିଜକୁ ଆବଦ୍ଧ କରିପାରେ ନାହିଁ ନିର୍ଦ୍ଦିଷ୍ଟ ଶୈଳୀ ମଧ୍ୟରେ। ସେ ତାହା ଓପନ୍ ମାନେ ବିଶେଷ କରି ଖୋଲା ହେବା ଦରକାର, ସମସ୍ତଙ୍କର ଉପାଦାନ ମଧ୍ୟରେ ଜଡ଼ିତ ହୋଇକି ରହିବା ଦରକାର। ସେଭଳି ଭାବରେ ଆମେ ଯିବା ପ୍ରବନ୍ଧକୁ, ଯେଉଁଠାରେ ଆପଣଙ୍କର ଯେଉଁଟାକୁ କହିବା ଆମେ ଆପଣ ପଢ଼ିଥିବେ ବା ପଢ଼ିବେ, ଏହା ହେଉଛି ଲଳିତ ନିବନ୍ଧ, ବିଶେଷ ସୃଷ୍ଟି ବା ଆପଣ କହିପାରିବେ ସର୍ଜନ, ଯାହା ଆପଣ ଦେଖିବେ ଚିତ୍ତରଞ୍ଜନ ଦାସ ଏବଂ ଚନ୍ଦ୍ରଶେଖର ରଥଙ୍କର ଲେଖାରେ। ଚିତ୍ତରଞ୍ଜନ ଦାସଙ୍କର ଯେଉଁ ପ୍ରଥମ 5ଟି ପ୍ରବନ୍ଧ ଅଛି ତରଙ୍ଗ ଏବଂ ତଡ଼ିତ, ଆଉ ଚନ୍ଦ୍ରଶେଖର ରଥଙ୍କର ମୁଁ ସତ୍ୟଧର୍ମ କହୁଛି, ଯେଉଁ ନୂତନ ଦୃଷ୍ଟିଭଙ୍ଗୀରେ ଶୈଳୀରେ ଏହା ଗଠନ କରାଯାଇଛି ଆମେ ଏହାକୁ ଅନୁଧ୍ୟାନ କରିବା। ତେବେ ଏତିକି ରହୁଛି ଆମର ପେପର୍ 2ର ସିଲାବସ୍ ମୋଟାମୋଟି ଭାବରେ। ତେଣୁ ଆପଣମାନେ ଏଇଠି ହେଉଛି ଆମର କ'ଣ କହିଲେ ବ୍ଲୁ ପ୍ରିଣ୍ଟ ବା ଆପଣଙ୍କର ନକ୍ସା, ୟାକୁ ହିଁ ଆମେ ଆଧାର କରିବା, ୟାକୁ ହିଁ ଆଧାର କରିକି ହିଁ ଆପଣଙ୍କର ଯେଉଁ ପ୍ରସ୍ତୁତି ରହିବ ତାହା ଆପଣଙ୍କୁ ନିଶ୍ଚିତ ଭାବରେ ଯେଉଁ ବୈତରଣୀ ଅଛି ବା ଆପଣଙ୍କର ସମୁଦ୍ର ଅଛି ତାହା ଆପଣଙ୍କୁ ନେଭିଗେସନ୍ କରିବା ପାଇଁ ସହଯୋଗ କରିବ। ତେଣୁ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଆଲୋଚନା କରିବା ପ୍ରତ୍ୟେକ ବିଷୟ ଗୁଡ଼ାକୁ। ତେଣୁ ଏଇ ଭିଡ଼ିଓରେ ଆଜି ଏତିକି। ମୁଁ କହିବି ନାହିଁ ଯେ ଆପଣମାନେ ସେୟାର, ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ, କାହିଁକିନା ସବସ୍କ୍ରାଇବର୍ ହେଉଛନ୍ତି ସବୁକିଛି। ତେଣୁ ଆପଣ ଯେମିତି ଏଇଟା ଇଚ୍ଛା ଦିନ, ଆପଣଙ୍କ ଉପରେ ମଧ୍ୟ ସେଇଟା ସେମିତି ଇଚ୍ଛା ଦିନ ଯେ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ କି କ'ଣ କରିବେ। କିନ୍ତୁ ଏତିକି କହିବି ଯେ ଯଦି ଏହା ଉପଯୋଗୀ ହେବ ଆଉ କାହା ସହିତ ଆପଣ ଚାହିଁଲେ ଅଂଶୀଦାର କରିପାରିବେ, ଆଉ ଯଦି ହେଲ୍ପଫୁଲ୍ ହେବ ଆଉ କାହାକୁ ସହଯୋଗ କରିବା ପାଇଁ ନିଶ୍ଚିତ ଭାବରେ ମୁଁ ଆପଣଙ୍କ ପାଖରେ କୃତଜ୍ଞ ରହିବି। ଆପଣଙ୍କର ସୁଚିନ୍ତିତ ମତାମତର ଅପେକ୍ଷାରେ ରହୁଛି, ତାହା ଆପଣଙ୍କୁ ମୋତେ ସହଯୋଗ କରିବ ଯେ ପରବର୍ତ୍ତୀ ଭିଡ଼ିଓକୁ ଆମେ କେଉଁ ବିଷୟ ଆଧାରିତ ଉପରେ କରିବା ବା ଆଗକୁ ଯିବା।